ଆବାସ ଯୋଜନାରେ ମହାଦୁର୍ନୀତି, ଚଞ୍ଚକତା କରି ତାଲିକାରେ ନିଜ ନାମ ଯୋଡ଼ିଲେ ସରପଞ୍ଚଙ୍କ ସ୍ୱାମୀ। ଯେଉଁଠି ଗରିବ ଲୋକ ଭଙ୍ଗା ଦଦରା ଘରେ ରହୁଛନ୍ତି, ସେଇଠି ସରପଞ୍ଚ ବାବୁଙ୍କର ଦୁଇ ଦୁଇଟି ଘର। 2011 ମସିହା ସାମାଜିକ ଓ ଆର୍ଥିକ ଜନଗଣନାର ତଥ୍ୟକୁ ଭିତ୍ତି କରି ଗ୍ରାମାଞ୍ଚଳରେ ପକ୍କା ଘର ନଥିବା ପ୍ରତ୍ୟେକ ଯୋଗ୍ୟ ପରିବାରକୁ ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ବ୍ୟବସ୍ଥା ସରକାରଙ୍କର ଅଛି। ମାତ୍ର କିଛି ଅସାଧୁ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧି ମିଳିମିଶି ଆବାସ ତାଲିକା ପ୍ରସ୍ତୁତିରେ ଅନିୟମିତତା କରୁଛନ୍ତି। ଆଜ୍ଞା, ମୋ ନାଁରେ ଘର ଆସିଥିଲା, ଏଟା ମୁଁ 2022 ସରପଞ୍ଚ ହେଲି। ଆଜ୍ଞା, କିନ୍ତୁ ଘର ଲିଷ୍ଟଟା ପୁରୁଣା ଲିଷ୍ଟ, ଏବେ ନୂଆ ଲିଷ୍ଟ କିଛି ହେଇନି। ତାପରେ ଘର 2019 ମସିହାରେ ମୋ ବାପାଙ୍କ ଘର, ବାପା ସେତେବେଳେ ମୋ ସାଥିରେ ଥିଲେ, ଏବେ ବାପା ମୋ ପାଖରେ ନାହାନ୍ତି, ବାପା ବଡ଼ ଭାଇ ପାଖରେ ଅଛନ୍ତି। ତାପରେ ତାଙ୍କ ଘର କାହାକୁ ଦେବେ ନଦେବେ ସେତେବେଳେ ମୋର କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଏଇଟା 2020 ପାଖରୁ ଲିଷ୍ଟେଡ଼ ହେଇକି ଥିଲା, ଏବେ ପାସ୍ ହେଇକି ଆସିଛି। ଯେତେ କହିଲା ବେଳକୁ ସରପଞ୍ଚ ସଦସ୍ୟ ଶୁଣୁନାହାନ୍ତି, ତେଣୁ ଏଇ ରୋଗ ପାଲ ପକି ଜରି ପକି ଚାଳ ଘରେ ଛିଡ଼ି ପଡ଼ିଛି, ସେଇଥିରେ ତାର ତଳେ ରହୁଛୁ। ହଁ, ସିଏ ପାଇଛନ୍ତି, ବିଲ୍ଡିଂ କରିଛନ୍ତି ସରପଞ୍ଚ, ତାଙ୍କ ବାପା ପାଇଛନ୍ତି, ତାପରେ ବି ତାଙ୍କ ପୁଅ ପାଇକି ବିଲ୍ଡିଂ ପୁରା ବିଲ୍ଡିଂ କରିଛନ୍ତି, ଆସିଛି ଆମର ଘର ନା। ଆବାସ ଯୋଜନା ଅନୁସାରେ ପରିବାରରେ କେବଳ ଜଣକୁ ଏହି ଘର ଦିଆଯିବା କଥା। ବାଲିକୁଟି ପଞ୍ଚାୟତରେ ବହୁ ବର୍ଷ ହେଲା ଦିନ ମଜୁରିଆ ବୟସ୍କ ଯୋଗ୍ୟ ହିତାଧିକାରୀ କୁଡ଼ିଆ ଘରେ ରହି ଘରଟିଏ ପାଇଁ ଅପେକ୍ଷା କରିଥିଲା ବେଳେ କିପରି ଭାବେ ସେଠି ଆଗରୁ ପାଇଥିବା ଆବାସ ଏବଂ ବର୍ତ୍ତମାନ ଚୂଡ଼ାନ୍ତ ଆବାସ ତାଲିକାରେ ନାମ ପ୍ରକାଶ ପାଇଲା ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବାବଦରେ ବାଲିଆପାଳ ବ୍ଲକ ବିଡିଓଙ୍କ ପ୍ରତିକ୍ରିୟା ଅତ୍ୟନ୍ତ ନିରାଶଜନକ। ଆପଣ ଯେଉଁ ଅଭିଯୋଗ କରୁଛନ୍ତି ସେଇଟା ଗ୍ରାମସଭାରେ ସେମାନେ ଅଭିଯୋଗ ଦେଇପାରିଥାନ୍ତେ, କିମ୍ବା ଯେତେବେଳେ ଅଭିଯୋଗ ପିରିୟଡ଼ ସରକାର 7 ଦିନ ଆମେ ପଞ୍ଚାୟତରେ ବକ୍ସ ବସେଇଥିଲୁ ଏବଂ ବ୍ଲକ ଅଫିସରେ ମଧ୍ୟ ବକ୍ସ ବସେଇଥିଲୁ ଏବଂ ସରକାର ସେଥିପାଇଁ ଅନଲାଇନ୍ ବ୍ୟବସ୍ଥା ମଧ୍ୟ କରିଥିଲେ, ସେ ସମୟରେ ଯଦି ଆପଣ ଅଭିଯୋଗ କରିଥାନ୍ତେ ନିଶ୍ଚିତ ଭାବରେ ଆମର ଇନକ୍ୱାରି ଟିମ୍ ତା ଉପରେ ପଦକ୍ଷେପ ନେଇଥାନ୍ତେ ଏବଂ ତାଙ୍କର ଗ୍ରାମସଭାରେ ନିଶ୍ଚିତ ଭାବରେ ତାଙ୍କ ନାମ କଟିଥାନ୍ତା ଯଦି ସେ ଅଯୋଗ୍ୟ ଅଛନ୍ତି। ଘର ପାଇନି ମାନେ ଆଜି 3 ବର୍ଷ ହେଲା ଦେଇ ଦେଇକି ପୁରା ଥକି ଯାଇଛି, ସବୁ ନେଇଯାଇଛନ୍ତି, ବେଡ଼ବୋଲି ସବୁ ଆସିକି ଚେକିଂ କରିକି ସବୁ ନେଇଯାଇଛନ୍ତି, ସବୁ ଦେଖିଛନ୍ତି, କିନ୍ତୁ ଘର ଦେଉନାହିଁ ଟୋଟାଲ। କ'ଣ କରିବ, ତାଙ୍କର ଆସିଯାଉଛି, ଆମର ତ ଆସୁନି, ଆମେ ସବୁ ଜିନିଷ କରିକି ଆମର କେହି କିଛି ହେଇପାରୁନି, ସେଇ ପଲା ମାରିକି ଜୀବନ ସାରା ଜୀବନ କାଟି ଦେଉଛି। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।